ନମସ୍କାର ବନ୍ଧୁଗଣ, ତୁଳସୀକୁ ପ୍ରତିଦିନ ଜଳ ଦେଲେ ମିଳିଥାଏ ଏହି ଫଳ। ଜାଣନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି। ତାହା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଥରେ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ତୁଳସୀ ଗଛର ଅନେକ ମହତ୍ଵ ରହିଛି, କିନ୍ତୁ ତୁଳସୀ ଗଛରେ ଜଳ ଦେଲେ କେଉଁ ଫଳ ପ୍ରାପ୍ତ ହୋଇଥାଏ? ତୁଳସୀ ଗଛରେ ଜଳ ଦେଲେ କ'ଣ ଫାଇଦା ମିଳିଥାଏ ଏବଂ କ'ଣ ସବୁ ନିୟମ ରହିଛି? ଭଗବାନ ବିଷ୍ଣୁ କହିଲେ ଯେ ତୁଳସୀ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ରୂପ ଅଟେ। ବିନା ତୁଳସୀଟିଏ ଭଗବାନ ବିଷ୍ଣୁଙ୍କ ପୂଜା ପୂର୍ଣ୍ଣ ହୋଇନଥାଏ। ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ଏକ ପ୍ରାଚୀନ କଥା ଶୁଣାଇ କହିଲେ ଯେ ପ୍ରାଚୀନ କାଳରେ ସହ୍ୟ ପର୍ବତରେ କରବୀରପୁରରେ ଧର୍ମଦତ୍ତ ନାମକ ଜଣେ ବିଦ୍ୱାନ ବ୍ରାହ୍ମଣ ରହିଥିଲେ। ସେ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ଦିନ ପୂଜା କରିବା, ତୁଳସୀ ଗଛରେ ପାଣି ଏବଂ ଏକାଦଶୀ ବ୍ରତ ସହିତ ସବୁ ପୂଜା ବିଧି ନୀତି ନିୟମ ପୂର୍ବକ କରୁଥିଲେ। ଥରେ ଧର୍ମଦତ୍ତ ଘରର ପାଖରେ ଥିବା ଏକ ବିଷ୍ଣୁ ମନ୍ଦିରକୁ ସ୍ନାନ କରି ସାରି ସବୁ ପୂଜା ସାମଗ୍ରୀ ନେଇ ଯାଉଥିଲେ। ରାସ୍ତାରେ ଏକ ଛୋଟ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ ଦେଇଥିବା ସମାଜରେ ସାମ୍ନାକୁ ଏକ ଭୟଙ୍କର ରାକ୍ଷସୀ ଆସି ବ୍ରାହ୍ମଣଙ୍କୁ ନିଜର ଶିକାର ବନାଇବ ଭାବିଲା। ଭୟଙ୍କର ରାକ୍ଷସୀ ଆସି ବ୍ରାହ୍ମଣଙ୍କୁ ନିଜର ଶିକାର ବନାଇବା ଭାବିଲା। ଏହା ଦେଖି ଧର୍ମଦତ୍ତ ଭୟରେ ଏକ ବୁଦା ପଛରେ ଲୁଚିଗଲେ। ରାକ୍ଷସୀ କିନ୍ତୁ ରାଗରେ ବ୍ରାହ୍ମଣଙ୍କୁ ବାହାରକୁ ଆସିବାକୁ କହିବା ପରେ ଧର୍ମଦତ୍ତ ମନେ ମନେ ଚିନ୍ତା କଲା ଯେ ଭଗବାନ ବିଷ୍ଣୁଙ୍କ ଭକ୍ତ, ଯାହାକୁ ଭୟ କରିବା ଆଦୌ ଉଚିତ ନୁହେଁ। ଯଦି ସେହି ରାକ୍ଷସୀ ତାକୁ ଆହାର କରେ, ତେବେ ଭୟ କରିବାର ଆବଶ୍ୟକତା ନାହିଁ। ଏହା ଭାବି ସାହସ କରି ଧର୍ମଦତ୍ତ ବାହାରକୁ ବାହାରି ଆସି ରାକ୍ଷସୀ ସାମ୍ନାରେ ଆସି ଛିଡ଼ା ହୋଇଗଲା। ଏହାପରେ ଧର୍ମଦତ୍ତ ପାତ୍ରରେ ରଖିଥିବା ତୁଳସୀ ଦଳ ଜଳକୁ ରାକ୍ଷସୀ ଉପରକୁ ଫିଙ୍ଗିଦେଲେ। ଏହାଦ୍ୱାରା ରାକ୍ଷସୀର ଶରୀର ଜଳିବା ସହିତ ତାର ରାକ୍ଷସୀ ପ୍ରବୃତ୍ତି ହଠାତ୍ ଶାନ୍ତ ହୋଇଗଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇ ଧର୍ମଦତ୍ତଙ୍କୁ ପଚାରିଲେ। ଧର୍ମଦତ୍ତ ନିଜେ ଭଗବାନ ବିଷ୍ଣୁଙ୍କ ଭକ୍ତ ସହିତ ସେ ତୁଳସୀ ପାଣି ଫିଙ୍ଗି ଦେବାରୁ ତାଙ୍କୁ ତାଙ୍କର ପୂର୍ବ ଜନ୍ମର ପାପ ମନେ ପଡ଼ିଯାଇଛି। ଏହାପରେ ରାକ୍ଷସୀ ନିଜର ପୂର୍ବ ଜନ୍ମର କାହାଣୀ ଶୁଣାଇ କହିଲା ଯେ ପୂର୍ବ ଜନ୍ମରେ ଏକ ନଗରରେ ଭିକ୍ଷୁ ନାମକ ଜଣକ ବ୍ରାହ୍ମଣ ରହୁଥିଲେ, ଯିଏକି ଅତ୍ୟନ୍ତ ଗୁଣବାନ ଏବଂ ଧର୍ମର ରକ୍ଷା କରୁଥିଲେ। ସେତେବେଳେ ତାଙ୍କ ନାମ କହଲା ଥିଲା। ସେ ନିଜ ସ୍ୱାମୀଙ୍କ କଥାକୁ କେବେ ମାନୁନଥିଲେ ଏବଂ ସବୁବେଳେ କଳହ କରିବା ସହିତ ପ୍ରବୃତ୍ତି ମଧ୍ୟ ଅତ୍ୟନ୍ତ ଖରାପ ଥିଲା, ଯେଉଁ କାରଣରୁ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଭାବିବାରୁ ସେ ବିଷପାନ କରି ଜୀବନ ହାରିଲେ। ଏହାପରେ ଯମଲୋକରେ ଯମରାଜ ତାଙ୍କୁ ତାଙ୍କ ପାପ କାରଣରୁ ନର୍କକୁ ଠେଲିଦେଲେ। ନିଜ ସ୍ୱାମୀ ସହିତ ଖରାପ ବ୍ୟବହାର ପାଇଁ ହିଁ ତାଙ୍କୁ ରାକ୍ଷସୀ ରୂପରେ ହିଁ ଆଗାମୀ ଜନ୍ମରେ ରହିବାର ଥିଲା। ନର୍କରେ ଦଣ୍ଡ ଭୋଗିବା ପରେ ଭିନ୍ନ ଭିନ୍ନ ଜନ୍ମ ଆସିଗଲା। ଅନେକ ପଶୁ ଜନ୍ମ ପରେ ରାକ୍ଷସୀ ଭାବରେ ବୁଲୁଥିବା କହିଲେ। କିନ୍ତୁ ଆଜି ତୁଳସୀ ମିଶ୍ରିତ ଜଳ ପଡ଼ିବାରୁ ସବୁ ପାପ ନଷ୍ଟ ହୋଇଗଲା। ଏହାପରେ ସେ ଧର୍ମଦତ୍ତଙ୍କୁ ତାଙ୍କୁ ସେହି ରାକ୍ଷସୀ ରୂପରୁ ମୁକ୍ତି ଦେବାରୁ କହିଲେ। ଧର୍ମଦତ୍ତ କହିଲେ ଯେ ତୀର୍ଥଦାନ ସ୍ନାନ ଦ୍ୱାରା ମଣିଷର ପାପ ନଷ୍ଟ ହୋଇଥାଏ, କିନ୍ତୁ ସେ ରାକ୍ଷସୀ ରୂପରେ ଥିବାରୁ ଧର୍ମଦତ୍ତ ନିଜର ତୁଳସୀକୁ ଜଳ ଅର୍ପିତ କରିବାର ପୁଣ୍ୟ ସେହି ରାକ୍ଷସୀକୁ ଦେଇଥିଲେ। ଏହାପରେ ତୁଳସୀ ମିଶ୍ରିତ ଜଳ ରାକ୍ଷସୀ ଉପରେ ଢାଳିବା ମାତ୍ରେ ସେହି ରାକ୍ଷସୀକୁ ମୁକ୍ତି ମିଳିଗଲା। ଏହାପରେ ସେ ଧର୍ମଦତ୍ତଙ୍କୁ ଧନ୍ୟବାଦ ଜଣାଇ ବିଷ୍ଣୁ ଲୋକକୁ ଚାଲିଗଲେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ।